ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ପଢ଼ିବା, ଯେଉଁଟା ହେଲା ଶୋଷଣ। ପ୍ରଥମ ଅଧ୍ୟାୟଟି ଟୋଟାଲ ଶେଷ ହୋଇଯାଇଛି, ତେଣୁ ପ୍ରଥମ ଅଧ୍ୟାୟର କ୍ୱେଶ୍ଚିନ୍ ଆନ୍ସର ଆମେ କ୍ଲାସ୍ ଗୁଡ଼ିକରେ କରିବା। ତାହେଲେ ଆଜିର ଏଇ କ୍ଲାସ୍ରେ ଆମେ ଆମେ ଶୋଷଣ ପଢ଼ିବା। ଶୋଷଣ ମାନେ କ'ଣ? ରିସ୍ପାଇରେସନ୍ ତାକୁ ଇଂରାଜୀରେ କହନ୍ତି, ମାନେ ଯେଉଁ ଆମେ ଶ୍ୱାସକ୍ରିୟା କରୁଛେ ସେଇ ଶ୍ୱାସକ୍ରିୟା ବିଷୟରେ ଆମେ ପଢ଼ିବା, ଏବଂ ଉଦ୍ଭିଦମାନେ କେମିତି କରନ୍ତି, ଏବଂ ପ୍ରାଣୀମାନେ କେମିତି କରନ୍ତି, ଏବଂ ମନୁଷ୍ୟ କେମିତି କରେ ତୁମେ ଜାଣିଥିବ, କିନ୍ତୁ ଭଲ ଭାବରେ ଡିଟେଲ ଭାବରେ ପଢ଼ିବା। ତାହେଲେ ଏଥିସହିତ ତୁମେ ଯଦି ଚ୍ୟାନେଲରେ ନୂଆ ରହିଛ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରି ଅଲ୍ ସେଟ୍ କରିଦିଅ, ଯାହାଫଳରେ କି ତୁମେମାନେ ରେଗୁଲାର ଲାଇଭ୍ କ୍ଲାସ୍ ଦେଖିପାରିବ। ତାହେଲେ ପିଲାମାନେ ଶୋଷଣ, ତାଦ୍ୱାରା ଇଣ୍ଟ୍ରୋଡକ୍ସନ୍ ପଢ଼ିବା। ଶୋଷଣ ପ୍ରକ୍ରିୟାରେ ଗ୍ରହଣ କରିଥିବା ଖାଦ୍ୟ ଜୀବ ଶରୀର ମଧ୍ୟରେ ସରଳ ଉପାଦାନରେ ପରିଣତ ହୁଏ, ମାନେ ଯାହା ବି ଖାଦ୍ୟ ଖାଇଥିବ ସେଇ ଖାଦ୍ୟଟା କ'ଣ ହେବ ନା ସରଳ ଖାଦ୍ୟରେ ପରିଣତ ହୋଇଥିବ ବା ସରଳ ଖାଦ୍ୟରେ ପରିଣତ ହେବ। ଏଇ ଜିନିଷଟାକୁ ଆମେ ଯେଉଁ ରହିଛି ପୋଷଣ ପ୍ରଥମ ଅଧ୍ୟାୟରେ ଆମେ ପଢ଼ିଲେ, ମାନେ ଜଟିଳ ଖାଦ୍ୟଟା ସରଳ ଖାଦ୍ୟରେ ପରିଣତ ହେବ, ଏବଂ ଏହାପରେ ଏହି ସରଳ ଉତ୍ପାଦନ ପ୍ରତ୍ୟେକ ଜୀବକୋଷରେ ଉପଲବ୍ଧ ହୋଇଥାଏ, ଏବଂ ସେ ଯେଉଁ ସରଳ ଖାଦ୍ୟ ଗୁଡ଼ିକ ବା ସେ ସରଳ ଉପାଦାନ ଗୁଡ଼ିକ ପ୍ରତ୍ୟେକ ଜୀବର କୋଷରେ ଉପଲବ୍ଧ ହୋଇଥାଏ, ମାନେ ଜୀବର କୋଷରେ ସେଇଟା କୋଷ ଆଡ଼େ ଯେହେତୁ ଯାଇଥାଏ, ତେଣୁ ପ୍ରତ୍ୟେକ ଜୀବ କୋଷରେ ଏଗୁଡ଼ିକ ଉପଲବ୍ଧ ହୋଇଥାଏ, ଏବଂ ଉପଲବ୍ଧ ଉପାଦାନ ମଧ୍ୟରୁ ଗ୍ଲୁକୋଜ୍ ଭଳି ସରଳ ଖାଦ୍ୟ କୋଷ ଭିତରେ ଜାଇତ ହୋଇ ଶକ୍ତି ମିଳିଥାଏ, ଏବଂ ଯେଉଁ ଖାଦ୍ୟ ଗୁଡ଼ିକ ଯେଉଁ ଉପାଦାନ ଗୁଡ଼ିକ ଉପଲବ୍ଧ ହୋଇଥାଏ ସେଇ ଉପଲବ୍ଧ ଉପାଦାନ ମଧ୍ୟରୁ ଗ୍ଲୁକୋଜ୍ ଭଳିଆ ସରଳ ଖାଦ୍ୟ କୋଷ ଭିତରେ କ'ଣ ହେବ ନା ଜାଇତ ହେବ, ଏବଂ ଜାଇତ ହୋଇକି ସେଥିରୁ ଶକ୍ତି ମିଳିବ, ଏବଂ ତାହା ହେଉଛି ଗୋଟିଏ ଅପଚୟ ପ୍ରକ୍ରିୟା। ଏବଂ ଚୟ ଆଉ ଅପଚୟ ପ୍ରକ୍ରିୟା ବିଷୟରେ ଆମେ ପୂର୍ବ କ୍ଲାସ୍ରେ ପଢ଼ିଛେ, ତେଣୁ ଏହା ହେଲା ଗୋଟିଏ ଅପଚୟ ପ୍ରକ୍ରିୟା, ଏବଂ ପ୍ରାପ୍ତ ଶକ୍ତି ପ୍ରତ୍ୟେକ ବା ପରୋକ୍ଷ ଭାବରେ ଜୀବକୁ ପ୍ରଶୀଳ କରାଏ ଏବଂ ବଞ୍ଚି ରହିବା କ୍ଷମତା ଦେଇଥାଏ, ଏବଂ ଯେଉଁ ଶକ୍ତିଟା ଆମେ ପାଇବା ସେ ଶକ୍ତିଟା ଜୀବମାନଙ୍କୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କ୍ରିୟାଶୀଳ କରାଇଥାଏ, ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ସେ ସାହାଯ୍ୟ କରିଥାଏ ସେଇ ଖାଦ୍ୟଟା, ମାନେ ଶକ୍ତି ମିଳିଥାଏ ଖାଦ୍ୟରୁ ନା କ'ଣ, ଏବଂ ବଞ୍ଚି ରହିବା ପାଇଁ ମଧ୍ୟ କ୍ଷମତା ଦେଇଥାଏ। ତେଣୁ ଶୋଷଣ ପ୍ରକ୍ରିୟା ଦ୍ୱାରା ଜୀବ ଗ୍ରହଣ କରିଥିବା ଖାଦ୍ୟର ଜାରଣ ବା ଦହନ ଘଟି ଶକ୍ତି ମୁକ୍ତ ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ତେଣୁ ଏଇ ଯେଉଁ ଶୋଷଣ ପ୍ରକ୍ରିୟା ଦ୍ୱାରା ମନୁଷ୍ୟ ଯାହା ବି ଖାଦ୍ୟ ଖାଉଛି, ମାନେ ଜୀବ ଯାହା ବି ଖାଦ୍ୟ ଖାଉଛି, ଯେକୌଣସି ଜୀବ ହେଉ, ଶୋଷଣ ପ୍ରକ୍ରିୟା ଦ୍ୱାରା ଜୀବ ଯେଉଁ ଖାଦ୍ୟ ଗ୍ରହଣ କରୁଛି ସେଇ ଖାଦ୍ୟର ଜାରଣ ବା ଦହନ ଘଟିକି ଶକ୍ତି ମୁକ୍ତ ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ। ତାହେଲେ ଏଥର ପଡ଼ିବା ଶୋଷଣ ପ୍ରକାର। ତାହେଲେ ଶୋଷଣ ଗ୍ଲୁକୋଜ୍ ଭଳିଆ ସରଳ ଖାଦ୍ୟ ଜାରିତ ହୋଇ ବ୍ୟବହାରକ୍ଷମ ଶକ୍ତି ଏକ୍ଟିଭ୍ ହେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୁଏ, ମାନେ ଶୋଷଣରେ ଗ୍ଲୁକୋଜ୍ ଭଳିଆ ସରଳ ଖାଦ୍ୟ ଜାରିତ ହେବ, ଏବଂ ଜାରିତ ହୋଇକି ବ୍ୟବହାରକ୍ଷମ ଶକ୍ତି ମାନେ ଏଟିପି, ଏଟିପି ସେଟା ଆମେ ପଢ଼ିଛେ, ସେଇ ଏଟିପି ସହିତ ଅଙ୍ଗାରକାମ୍ଳ ବାହାରିବ, ମାନେ ଅଙ୍ଗାରକାମ୍ଳ ନିର୍ଗତ ହେବ, ଏବଂ ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶୋଷଣକୁ ବାୟୁ ଉପଜୀବୀ ଶୋଷଣ କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ ଯେ ଅମ୍ଳଜାନର ଉପସ୍ଥିତିରେ ହେଉଥିବା ଶୋଷଣକୁ, ଠିକ୍ ଅଛି, ଅମ୍ଳଜାନର ଉପସ୍ଥିତିରେ ହେଉଥିବା ଶୋଷଣକୁ ବାୟୁ ଉପଜୀବୀ ଶୋଷଣ କୁହାଯାଏ, ଏବଂ ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶୋଷଣକୁ ବାୟୁ ଅପଜୀବୀ ଶୋଷଣ କୁହାଯାଏ। ତାହେଲେ ବାୟୁ ଉପଜୀବୀ ଶୋଷଣ କାହାକୁ କୁହାଯାଏ ନା ଅମ୍ଳଜାନ ଉପସ୍ଥିତିରେ ଯେଉଁ ଶୋଷଣ ହୋଇଥାଏ ତାକୁ କୁହାଯାଏ ବାୟୁ ଉପଜୀବୀ ଶୋଷଣ, ଏବଂ ଯେଉଁ ଶୋଷଣ ବାୟୁର ଯେଉଁ ଅମ୍ଳଜାନର ଅନୁପସ୍ଥିତି ହୋଇଥାଏ, ମାନେ ଅମ୍ଳଜାନ ଅନୁପସ୍ଥିତି ମାନେ ଅମ୍ଳଜାନ ଉପସ୍ଥିତି ନଥିବା ଅବସ୍ଥାରେ ହୋଇଥାଏ, ସେ ଶୋଷଣକୁ ବାୟୁ ଅପଜୀବୀ ଶୋଷଣ କୁହାଯାଏ। ବାୟୁ ଉପଜୀବୀ ଆଉ ଶୋଷଣରେ ଅଧିକ ଶକ୍ତି ମିଳୁଥିବା ବେଳେ ବାୟୁ ଅପଜୀବୀ ଶୋଷଣରେ କମ୍ ଶକ୍ତି ମିଳିଥାଏ, ଏବଂ ଆଉ ଗୋଟେ କଥା, ବାୟୁ ଉପଜୀବୀ ଶୋଷଣରେ ଅଧିକ ଶକ୍ତି ମିଳିଥାଏ ମାତ୍ର ବାୟୁ ଅପଜୀବୀ ଶୋଷଣରେ କମ୍ ଶକ୍ତି ମିଳିଥାଏ। ତାହେଲେ ଆମେ ଜାଣିଲେ ଯେ ଶୋଷଣକୁ ଦୁଇ ଭାଗ ବ୍ୟକ୍ତି କରାହେଲା, ଗୋଟେ ହେଲା ବାୟୁ ଉପଜୀବୀ ଆଉ ଗୋଟେ ହେଲା ବାୟୁ ଅପଜୀବୀ, ଏବଂ ବାୟୁ ଉପଜୀବୀ କାହାକୁ କୁହାଯାଏ ଏବଂ ବାୟୁ ଅପଜୀବୀ କାହାକୁ କୁହାଯାଏ ମୁଁ ତୁମମାନଙ୍କୁ କହିଦେଲି। ତାର ପଡ଼ିଆ କୋଷୀୟ ମାନେ ଖାଦ୍ୟର ଜାରଣ ଶକ୍ତି ମୋଚନ ଓ ଅଙ୍ଗାରକାମ୍ଳ ନିର୍ଗମନ ପ୍ରତ୍ୟେକ କୋଷରେ ସାଧିତ ହୋଇଥାଏ। ତାହେଲେ ଏଇ ଯେଉଁ ଘଟଣା ଗୁଡ଼ିକ ମାନେ ଖାଦ୍ୟର ଜାରଣ ଘଟିବା ମାନେ ଦହନ ହେବା ଯେଉଁ କହୁଛେ ଆମେ ଖାଦ୍ୟର, ଏବଂ ଶକ୍ତି ମୋଚନ ହେବା, ଏବଂ ଅଙ୍ଗାରକାମ୍ଳ ଯେଉଁ ନିର୍ଗମନ ହୁଏ ମାନେ ଅଙ୍ଗାରକାମ୍ଳ ନିର୍ଗତ ଯେଉଁ ହୁଏ ସେଇ ପ୍ରକ୍ରିୟା ଗୁଡ଼ିକ ପ୍ରକୃତ ପକ୍ଷେ କେଉଁଠି ହୋଇଥାଏ ନା ସେଗୁଡ଼ିକ କୋଷରେ ସବୁଗୁଡ଼ିକ ସଂଘଟିତ ହୋଇଥାଏ, ଏବଂ କୋଷୀୟ ଶୋଷଣ ପାଇଁ ମୁଖ୍ୟ ଆଧାର ରସାୟନ ରୂପେ 6 କାର୍ବନ ଯୁକ୍ତ ଗ୍ଲୁକୋଜ୍ ଅଣୁକୁ ବିବେଚନା କରାଯାଇଥାଏ, ଏବଂ କୋଷୀୟ ଶୋଷଣ ପାଇଁ ମାନେ କୋଷର ଶୋଷଣ ପାଇଁ ମୁଖ୍ୟ ଆଧାର ରସାୟନ ରୂପେ 6 କାର୍ବନ ଯୁକ୍ତ ଗ୍ଲୁକୋଜ୍ ଅଣୁକୁ ବିବେଚନା କରାଯାଇଥାଏ, ଏବଂ ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜ୍ ଜାରଣ ଦ୍ୱାରା ଅଙ୍ଗାରକାମ୍ଳ ନିର୍ଗତ ହେବା ସହିତ ଅଧିକ ଶକ୍ତିଯୁକ୍ତ ବିଜାରିତ ଅଣୁ ଓ ଶକ୍ତି ମୁଦ୍ରା ତିଆରି ହୁଏ। ତାହେଲେ ଅମ୍ଳଜାନ ଉପସ୍ଥିତିରେ ମାନେ ଅମ୍ଳଜାନ ଥିବା ଅବସ୍ଥିତିରେ ବା ତାର ଉପସ୍ଥିତିରେ ଗ୍ଲୁକୋଜ୍ ଜାରଣ ହେବ, ଏବଂ ଜାରଣ ହେବା ଦ୍ୱାରା ଗ୍ଲୁକୋଜ୍ଟା ଅଙ୍ଗାରକାମ୍ଳ ନିର୍ଗତ ହୋଇଥାଏ, ଏବଂ ଏହା ସହିତ ଶକ୍ତିଯୁକ୍ତ ବିଜାରିତ ଅଣୁ ଆଉ ଶକ୍ତି ମୁଦ୍ରା ମଧ୍ୟ ତିଆରି ହୋଇଥାଏ, ଏବଂ ତାର ସଂକେତ ତୁମେ ଜାଣିଥିବ ଯେ C6H12O6+6CO2 ଜାରଣ ଶକ୍ତି C6CO2+H2O ମାନେ 6CO2+H2O ସୃଷ୍ଟି କରେ। ତେଣୁ କୋଷୀୟ ଶୋଷଣ ତିନି ପର୍ଯ୍ୟାୟରେ ଘଟିଥାଏ, ତେଣୁ
ଯେଉଁ କୋଷୀୟ ଶୋଷଣଟା, ସେଇ କୋଷୀୟ ଶୋଷଣଟା ତିନି ପର୍ଯ୍ୟାୟରେ ଘଟିଥାଏ। ସେଗୁଡ଼ିକ ହେଲା କ'ଣ ନା ଗ୍ଲାଇକୋ ପରିବହନ ସଂସ୍ଥା। ତାହେଲେ ବହୁତ ଇମ୍ପୋର୍ଟାଣ୍ଟ ଯେ କୋଷୀୟ ଶୋଷଣ ତିନିଟା ପର୍ଯ୍ୟାୟରେ ହୋଇଥାଏ, ଗୋଟେ ହେଲା ଗ୍ଲାଇକୋଲିସିସ୍, ଆଉ ଗୋଟେ ହେଲା ସାଇଟିକ ଅମ୍ଳଚକ୍ର, ଆଉ ଗୋଟେ ହେଲା ଇଲେକ୍ଟ୍ରୋନ ପରିବହନ ସଂସ୍ଥା। ତାହେଲେ ତିନିଟା ତୁମେ ମନେ ରଖିଥିବ। ତାପରେ ଆସିଲା କୋଷୀୟ ଶୋଷଣ ଆଧାର। ତାହେଲେ ଏଥର ପଢ଼ିବା କୋଷୀୟ ଶୋଷଣର ଆଧାର କ'ଣ ନା, କୋଷ ଭିତରେ କୋଷ ଜୀବକ ଥାଏ ଆମେ ଜାଣିଛେ ଏଇଟା। ତେଣୁ କୋଷ ଜୀବକ କୋଷ ଝିଲି ଦ୍ୱାରା ଆବୃତ, ଏବଂ ଯେଉଁ କୋଷ ଜୀବକଟା, ସେ କୋଷ ଜୀବକଟା କୋଷ ଝିଲି ଦ୍ୱାରା ଆବୃତ ହୋଇଥାଏ, ଏବଂ ଏଥିରେ ବିଭିନ୍ନ ଅଙ୍ଗିକା, ଏନ୍ଜାଇମ୍ ଆଉ ପୋଷକଣ ଇତ୍ୟାଦି ରହିଥାଏ। ଏବଂ ସେ ଯେଉଁ କୋଷ ଜୀବକଟା ଯେହେତୁ କୋଷ ଝିଲି ଦ୍ୱାରା ଆବୃତ ଆମେ ଜାଣିଛେ, ଏବଂ ସେ କୋଷ ଜୀବକରେ ମାନେ ବିଭିନ୍ନ ପ୍ରକାର ଅଙ୍ଗିକା ରହିଥାଏ, ଏନ୍ଜାଇମ୍ ରହିଥାଏ, ଏବଂ ପୋଷକ ଅଣୁ ମଧ୍ୟ ରହିଥାଏ। ତେଣୁ କୋଷ ଜୀବକରେ ଗ୍ଲାଇକୋଲିସିସ୍ ଅଣୁ ଯେଉଁ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ଯେ ଯେଉଁ ଗ୍ଲାଇକୋଲିସିସ୍ ପ୍ରକ୍ରିୟାଟା ସେଇଟା କୋଷ ଜୀବକରେ ସଂଗଠିତ ଥାଏ। ଆଉ ଥରେ କହିଦେଉଛି, ଗ୍ଲାଇକୋଲିସିସ୍ ପ୍ରକ୍ରିୟା କୋଷ ସଂଗଠିତ ହୋଇଥାଏ, ଏବଂ ମାଇଟୋକଣ୍ଡ୍ରିଆ ଅଙ୍ଗିକା ଦ୍ୱିସ୍ତରୀୟ ଝିଲି ଦ୍ୱାରା ଆବୃତ। ଆଉ ଗୋଟେ କଥା, ଯେଉଁ ମାଇଟୋକଣ୍ଡ୍ରିଆ, ସେ ମାଇଟୋକଣ୍ଡ୍ରିଆଟା ଦ୍ୱିସ୍ତରୀୟ ଝିଲି ଦ୍ୱାରା ଆବୃତ, ଏବଂ ମାଇଟୋକଣ୍ଡ୍ରିଆ ବିଷୟରେ ତୁମେମାନେ ଅଲରେଡ଼ି ଅନବଶନରେ ପଢ଼ି ଆସିଛ। ତେଣୁ ମାଇଟୋକଣ୍ଡ୍ରିଆଟା, ସେଇ ମାଇଟୋକଣ୍ଡ୍ରିଆ କଣ୍ଡ୍ରିଆ ଅଙ୍ଗିକାଟା ଦ୍ୱିସ୍ତରୀୟ ଝିଲି ଦ୍ୱାରା ଆବୃତ ହୋଇଥାଏ, ଏବଂ ଏହା ଭିତର ରସପୂର୍ଣ୍ଣ ଅଂଶକୁ ମାଟ୍ରିକ୍ସ କୁହାଯାଏ। ଏବଂ ତାର ଯେଉଁ ଭିତରେ ଗୋଟେ ରସ ଭଳିଆ ଗୋଟେ ଅଂଶ ରହିଥାଏ, ସେଇ ଜାଗାଟାକୁ କ'ଣ କୁହାଯାଏ, ମାଟ୍ରିକ୍ସ କୁହାଯାଏ। ଏବଂ ଏଥିରେ ବିଭିନ୍ନ ଜୈବିକ ଅମ୍ଳ ମାନେ ସେଇ ଯେଉଁ ମାଟ୍ରିକ୍ସ ଯେଉଁ କହିଲି, ସେଇ ମାଟ୍ରିକ୍ସରେ ବିଭିନ୍ନ ପ୍ରକାର ଜୈବିକ ଅମ୍ଳ ଥାଏ, ଏବଂ ଏନ୍ଜାଇମ୍ ଥାଏ, ଲିପିଡ୍ ଥାଏ, ପ୍ରୋଟିନ୍ ଅଣୁ ମଧ୍ୟ ଥାଏ। ଏବଂ ଦ୍ୱିସ୍ତରୀୟ ଝିଲିର ଅନ୍ତଃ ଝିଲି ମାଟ୍ରିକ୍ସ ଭିତରକୁ ଭାଙ୍ଗ ହୋଇ ପଶି ଆସିଥାଏ, ଏବଂ ଯେଉଁ ଦ୍ୱିସ୍ତରୀୟ ଝିଲି ରହିଛି, ସେ ଦ୍ୱିସ୍ତରୀୟ ଝିଲିର ଅନ୍ତଃ ଝିଲିଟା ମାଟ୍ରିକ୍ସ ଭିତରକୁ ଭାଙ୍ଗ ହୋଇକି ପଶି ଆସିଥାଏ। ମାନେ ସେଇ ଦ୍ୱିସ୍ତରୀୟ ଝିଲିର ଯେଉଁ ଅନ୍ତଃ ଝିଲି ରହିଛି, ସେଟା ମାଟ୍ରିକ୍ସ ଭିତରକୁ ହବ ନା ଭାଙ୍ଗିକି ଟିକେ ତାଙ୍କୁ ଭାଙ୍ଗ ହୋଇକି ଟିକେ ପଶି ଆସିଥାଏ, ଏବଂ ସେଇ ଭାଙ୍ଗ ଜାଗାଟାକୁ କୁହାଯାଏ କ'ଣ ଜାଣିଛ ନା, କ୍ରିଷ୍ଟି କୁହାଯାଏ। ମାନେ ସେଇ ଭାଙ୍ଗ ଜାଗାଟାକୁ କ୍ରିଷ୍ଟି କୁହାଯାଏ, ଏବଂ ମାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ପକାଇଥାଏ, ଆଉ ଅନ୍ତଃଝିଲିରେ ଇଲେକ୍ଟ୍ରୋନ ପରିବହନ ସଂସ୍ଥା କାର୍ଯ୍ୟ କରିଥାଏ। ମାନେ ମାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ପକାଇଥିବା, ଏବଂ ଅନ୍ତଃଝିଲିରେ ଇଲେକ୍ଟ୍ରୋନ ପରିବହନ ସଂସ୍ଥା। ଆଉ ଥରେ କହିଦେଉଛି, ମାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ପକାଇଥିବା, ଏବଂ ଅନ୍ତଃଝିଲିରେ ଇଲେକ୍ଟ୍ରୋନ ପରିବହନ ସଂସ୍ଥା ଇତ୍ୟାଦି। ଏ ଶୋଷଣ ଯାହା ପଡ଼ିଲେ ସମସ୍ତେ ବୁଝିବାର ଥିବେ, କୌଣସି ପ୍ରକାର ଡାଉଟ୍ ହୋଇନଥିବ, ଠିକ୍ ଅଛି। ତାହେଲେ ପିଲାମାନେ ଆଜି ଆମେ ଏଇ ଯାଏଁ ପଢ଼ିବା, ଏବଂ ଆମେ ହବ ଯଦି ନେକ୍ସଟ କ୍ଲାସ୍ରେ ପଢ଼ିଦେବା, ଠିକ୍ ଅଛି। ଯେ କୋଷର କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ହୁଏ, ମାନେ ଗ୍ଲାଇକୋଲିସିସ୍ ବିଷୟରେ ପଢ଼ିବା, ଯେଉଁ କୋଷର କୋଷ ଜୀବକ ରହିଛି, ସେଇ କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସଂଗଠିତ ହୋଇଥାଏ, ଏବଂ ଏଇ ଯେଉଁ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ରହିଛି, ଏଇ ପ୍ରକ୍ରିୟାରେ କ'ଣ ହୋଇଥାଏ ନା, ଗ୍ଲୁକୋଜର ବିଘଟନ ଦୁଇ ସୋପାନରେ ପରିଚାଳିତ, ମାନେ ଗ୍ଲୁକୋଜର ବିଘଟନ ମାନେ ଯେଉଁ ଗ୍ଲୁକୋଜଟା ଭାଙ୍ଗିଥାଏ, ସେଟା ଦୁଇ ସୋପାନରେ ସେଟା ପରିଚାଳିତ ହୋଇଥାଏ, ଏବଂ ପ୍ରଥମ ସୋପାନରେ କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ଏଟିପି ଗ୍ରହଣ କରି ଉଦିତ ହେବା ଦ୍ୱାରା ଦୁଇଟି ତିନି କାର୍ବନ ଯୁକ୍ତ ସରଳ ଶର୍କରାରେ ବିଭକ୍ତ ହୋଇଥାଏ। ମାନେ ପ୍ରଥମ ସୋପାନରେ କ'ଣ ଥାଏ ନା, ପ୍ରଥମ ସୋପାନରେ ଛଅଟା କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ମାନେ ଏଟିପି ଗ୍ରହଣ କରି ଉଦ୍ଭିତ ହେବା ଦ୍ୱାରା ଦୁଇଟି ତିନି କାର୍ବନ ଯୁକ୍ତ ସରଳ ଶର୍କରାରେ ବିଭକ୍ତ ହୋଇଥାଏ। ଆଉ ଥରେ କହୁଛି ନା, ପ୍ରଥମ ସୋପାନରେ କ'ଣ ହେବ ନା, ଛଅଟା କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ମାନେ ଏଟିପି, ଠିକ୍ ଅଛି, ଛଅଟା କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ଏଟିପିକୁ ଗ୍ରହଣ କରିକି ଉଦ୍ଭିତ ହେବା ଦ୍ୱାରା ଦୁଇଟି ତିନି କାର୍ବନ ଯୁକ୍ତ ସରଳ ଶର୍କରାରେ ସେଇଟା ବିଭକ୍ତ ହେବ, ଏବଂ ଦ୍ୱିତୀୟ ସୋପାନରେ ପ୍ରତି ତିନି କାର୍ବନ ଯୁକ୍ତ ଶର୍କରା ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ପାଇରୁଭିକ ଅମ୍ଳଦ୍ରାମିତ ଏକ ତିନି କାର୍ବନ ଯୁକ୍ତ ଜୈବିକ ଅମ୍ଳରେ ପହଞ୍ଚିବ। ତେଣୁ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଏହି ସୋପାନରେ ଗୋଟେ ଜିନିଷ ହେଲା ଯେ, ଏହି ସୋପାନରେ ଶକ୍ତି ମୁଦ୍ରା ଏଟିପି, ଆଉ ଯେଉଁ ହେଲା ଶକ୍ତି ସମ୍ପନ୍ନ ବିଜାୟିତ ସହକାରକ ନିକୋଟୋମାଇଡ୍, ଏଡେନାଇନ୍, ଡ୍ୟୁକ୍ଲିନିକାଇଡ୍ ବା NADH2, ଠିକ୍ ଅଛି, ଏଇ NADH2 କମନ୍ ନା NADH2, ସେଇଟା ମାନେ ସେଇ ସୋପାନରେ ସେଇଟା ସୃଷ୍ଟି ହେବ, ଠିକ୍ ଅଛି। ତାହେଲେ ଏଇଟା ସମସ୍ତେ ବୁଝିବା କୌଣସି ପ୍ରକାର ଅସୁବିଧା ନଥିବ, ଠିକ୍ ଅଛି। ତାହେଲେ ଆଉ ଥରେ କହିଦେଉଛି ପିଲାମାନେ, ଆମେ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ପଡ଼ିଲେ ଶୋଷଣ କ'ଣ, ଏବଂ ଯେଉଁ କୋଷଣ ରହିଛି ତାର ତାର ସମୀକରଣ ହେଲା C6H12O6+6CO2 ଧାରଣ ଘଟିବ, ଶକ୍ତି ଉପସ୍ଥିତିରେ ସୃଷ୍ଟି କରିବ CO2+H2O। ଏବଂ ଯେଉଁ ରହିଛି କୋଷୀୟ ଶୋଷଣ, ସେଇଟା ତିନି ପର୍ଯ୍ୟାୟରେ, ତାକୁ ତିନି ଭାବରେ ବିଭକ୍ତ କରାଯାଇଛି, ଗୋଟେ ହେଲା ଗ୍ଲାଇକୋଲିସିସ୍, ଗୋଟେ ହେଲା ସାଇଟ୍ରିକ୍ ଅମ୍ଳ ଚକ୍ର, ଆଉ ଗୋଟେ ହେଲା ଇଲେକ୍ଟ୍ରୋନ ପରିବହନ ସଂସ୍ଥା। ଏବଂ ଶୋଷଣର ଯେଉଁ ପ୍ରକାର ଶୋଷଣ ପ୍ରକାର ଆମେ କହିଲେ ଦୁଇ ପ୍ରକାର, ଗୋଟେ ହେଲା ବାୟୁ ଉପଜୀବୀ ଶୋଷଣ, ଆଉ ଗୋଟେ ହେଲା ବାୟୁ ଉପଜୀବୀ ଶୋଷଣ। ଏବଂ ବାୟୁ ଉପଜୀବୀ ଶୋଷଣ କାହାକୁ କୁହାଯାଏ ନା, ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶୋଷଣକୁ ବାୟୁ ଉପଜୀବୀ ଶୋଷଣ କୁହାଯାଏ, ଏବଂ ବାୟୁ ଅପଜୀବୀ ଶୋଷଣ କାହାକୁ କୁହାଯାଏ ନା, ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶୋଷଣ ହେଉଛି ବାୟୁ ଅପଜୀବୀ ଶୋଷଣ। ଏବଂ ଯେଉଁ କୋଷ ଜୀବଟା କାହା ଭିତରେ ରହିଥାଏ ନା, କୋଷ ଜୀବଟା କୋଷ ଝିଲି ଦ୍ୱାରା ଆବୃତ ହୋଇକି ରହିଥାଏ, ଏ ଜିନିଷଟା ପଢ଼ିଲେ। ଏବଂ ଯେଉଁ ମାଇଟ୍ରୋକଣ୍ଡ୍ରିଆ ଗୋଟେ ଦ୍ୱିସ୍ତରୀୟ ଝିଲି ଦ୍ୱାରା ଆବୃତ, ଏବଂ ଏହାର ଭିତର ରସପୂର୍ଣ୍ଣ ଅଂଶକୁ କ'ଣ କୁହାଯାଏ, ମାଟ୍ରିକ୍ସ କୁହାଯାଏ, ଠିକ୍ ଅଛି, ମାଟ୍ରିକ୍ସ କୁହାଯାଏ, ବହୁତ ଇମ୍ପୋର୍ଟାଣ୍ଟ।
जो पढ़ले एटीपी ग्लाइकोलाइसिस प्रक्रिया कौन पढ़ले ठीक तेल ये समस्त बुझे कौन सी प्रकार असुविधा न थी देखिए जो रही पढ़ले छ कार्बन युक्त ग्लुकोज सृष्टि करे दुई इंटु तीन मान एटीपीटा ग्रहण कर ठीक अच्छे एटीपीटा ग्रहण करके सृष्टि कर दुई गुण तीन कार्बन युक्त सरल शर्करा और पुणी एटीपी और एनएडीएच टू मिसिकी दु तीन कार्बन युक्त पाइबुरिक पाइरुबिक अम्ल सृष्टि कर तेणु ये जो रही बक्सटा को मन में रखिदेव आम जो रही कोष जीवक पाइरुबिक अम्ल परेश अनुरूप कार्यकारिता ठार आर जदि कौन से डाउट रही निश्चित भाव में कमेंट करके जनइबे और गोटे कथा मुझे भाई पिला जेहतु लाइव क्लास देखा बहुत पिला आसूना तेणु भावी गोटे गोटे विषय पूरा कम्प्लीट विषय करके अपलोड करी भाई तेणु कम्युनिटी टैब गोटे पोस्ट कर देखिए लाइव क्लास देखा चाहते जदि लाइव क्लास देखिए ना वीडियो मुझे अपलोड कर देखिए कि सब वीडियो आसो किसी असुविधा नहीं तेणु जदि लाइव क्लास देखापी जब पिला आसे बहुत पिला आसे तेल जाए लाइव क्लास करी ना ना भाई वीडियो अपलोड कले ठीक हे कारण लाइव क्लास कले बहुत पिला आसूना ठीक अच्छे तेणु पिला बहुत पिला सब्सक्राइब करते 16,000 पिला सब्सक्राइब कले कि 16,000 पिलार कहीं मात्र 20 जन 30 जन एमती 40 जन एम आसुँच लाइव देखापी क्लास देखु भल लगुनि मोटी लगुनि जब पिला 15,000 मिनिमम जब पाँचशह प्लस पिला जब लाइव क्लास देखा आसे तेल निश्चित भाव में भल लगे क्लास करने ठीक अच्छे तेणु जदि कह टाइमटा चेंज कर दे किसी असुविधा ना कि मत यही समय समय होती है मुझे टाइम टाइम रखिली कारण 10:30 क्लास कर पाऊना जेहतु मुझे बाहर क्लास करुच्ची तेणु से 10 बेले तीन टाइम खरा होता है तेणु ये सन्ध्या बेले जेहतु मुझे छात उपर क्लास करुच्ची तेणु ये सहित तुमको मुझे कम्युनिटी टैब पोस्ट करी तेणु तुम्हें जब लाइव क्लास देखापी टाइम 500 रु अधिक पिला आसवे तेल निश्चित भाव में मुझे लाइव क्लास करी ना नहीं कल स्टॉप कर देबी लाइव क्लास एवं वीडियो अपलोड कर देबी ठीक अच्छे तेणु एत सहित पे क्लास टी एंड करुँची जदि क्लास भल लगी निश्चित भाव तुम सांग को शेयर करदे थैंक यू।